वेरी गुड वेरी गुड मैडम नाटी कहते हैं दर्शक मान समापिका महापात्र आपणकर आलबम रु गोटे पद गाइले बहुत खुशी हे दर्शक मैंने हाँ हाँ सारी हरी हरी काही नाही काही नाही पांजुरी भीतर दुनिया जागर पांजुरी भीतर दुनिया जागर अब तब सब जानी लानी सारी जानी लानी की पुण्या ताकू मेरी नाई सारी हरी हरी काही नाही की पुण्या ताकू मेरी नाई
ଗୋଟେ ଗୋଟେ ଅଛି ଲାଇନ୍ ସାର୍ ଭେଜ୍ ନା ନନ୍ଭେଜ୍ ନନ୍ଭେଜ୍ କାଇଁ ଖାଉନାହାନ୍ତି ପାପା ହେଇଯିବ ନନ୍ଭେଜ୍ ଖାଇଲେ ଆପଣ ଭେଜ୍ ନା ନନ୍ଭେଜ୍ ଭେଜ୍ କାଇଁ ଭେଜ୍ ଖାଉଛନ୍ତି ଭେଜ୍ କାଇଁ ଖାଉଛନ୍ତି ଜନ୍ତୁକୁ କଷ୍ଟ ହେବନି ତମେ କାଇଁ ଭେଜ୍ ଲାଇନ୍ ଭେଜ୍ ଅଧିକ ପ୍ରୋଟିନ୍ କାଇଁ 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 ଭେଜ୍ ଖାଏ କାଇଁ ନନ୍ଭେଜ୍ ଖାଇବେନି ଆଚ୍ଛା ଭେଜ୍ କ୍ୟୁ ଖା ରହେ ଆପ ଭେଜ୍ ଖାନେ ସେ କ୍ୟା ପ୍ରୋବ୍ଲେମ୍ ହେଲା ନାମ ହେ ଆପକା ପାରିଜାତ ଭେରି ଗୁଡ୍ ବଢିଆ ନାମ ହେ ବହୁତ ଅଚ୍ଛା ହେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ 2023-24 ଉତ୍କଳ ସାଂସ୍କୃତିକ ପିକନିକରେ ଆମେ ସମସ୍ତେ ଏଠି ଉପସ୍ଥିତ ରହିଛେ 200-300 ଲୋକ ବହୁତ ମସ୍ତି ହଉଛି ଖେଳକୁଦ ହଉଛି ଖାଇବା ପିଇବା ହଉଛି ମଟନ ପନିର ଭାତ ଚିଙ୍ଗୁଡ଼ି ଘାଣ୍ଟ ରାୟଗଡ଼ା ଖାସି ପିଓର ଖାସି ମାଂସ ଖାଇ ଯାଆନ୍ତୁ ଆଉ ୟୁଏସ୍ର ଗୁଣ ଗାଇ ଯାଆନ୍ତୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆଜି ବନିପାଡ଼ି ସାର୍ ଅଛନ୍ତି ପାଖରେ କହନ୍ତୁ ଆଜି କାହିଁକି ଆମେ ନନ୍ଭେଜ୍ ଖାଉଛେ କାହିଁ ଖାଇବା ନନ୍ଭେଜ୍ ଏଥିପାଇଁ ଖାଉଛୁ ଯେ ଆମର ଯୋଉ ଖାସିଟା ଆସିଛି ରାୟଗଡ଼ାରୁ ସେଇଟା ଏଠି ମିଳେନି ମୁଁ ସେଥିପାଇଁ ଖାସ କରିକି ପିକନିକ୍ ଆସିଛି ଖାସି ଖାଇବା ରାୟଗଡ଼ା ଖାସିରେ କଣ ଅଛି କି ରାୟଗଡ଼ା ଖାସିରେ କେତେଟା ଆସିଛି ଖାସି 70 କିଲୋ ଖାସି ଦିଅଛି ଓ ଆପଣ କେତେ କେଜି ଖାଇପାରିବେ ଆମର ମହାପାତ୍ର ଅଛନ୍ତି ଆଉ ଆଇସିଆଇସି ବ୍ୟାଙ୍କର ହେଡ୍ ଆଉ ଦିବତ କହିବେ କଣ ମହାପାତ୍ର ପିଓରଲି ଆସିଛି ଖାସି ପାଇଁ ନୁହେଁ ଆଉ କାଇଁ ଖାସି ଖାଇଲେ କଣ ଅସୁବିଧା ନାହିଁ କାରଣ ହଉଛି ଭେଜିଟେରିଆନ୍ ମୁଁ ମିଶେଇ ଦିଏ କାମ ହେଉଛି ଭେଜିଟେରିଆନ୍ ହେଲା ମୁଁ ଏଠିକି ଆସିଛି କେବଳ ଏନ୍ଜୟମେଣ୍ଟ ପାଇଁ ଆମ ଓଡ଼ିଆ ଲୋକମାନଙ୍କ ସହିତ ମିଶିବା ପାଇଁ ଦ୍ୟାଟ ଇଜ୍ ଓନ୍ଲି ଥିଙ୍ଗ୍ ଯୋଉଟାକି ଏଇଟା ମାନେ ପୁରା ଫୁଲ 100% ମାନେ ପଇସା ବସିବ ଥ୍ୟାଙ୍କ ୟୁ ମ୍ୟାଡ଼ାମ୍ କାହାନ୍ତି ଗୀତ ଗାଇବେ ଆଚ୍ଛା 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 ମ୍ୟାଡ଼ାମ୍ ଗୋଟେ ଆଲବମ୍ ରିଲିଜ୍ ହେଇଛି ରିସେଣ୍ଟଲି କଣ ସେଟା ନାଇଁ ସେଟା ସାରି ହରି ହରି ଗାଉଛନ୍ତି ସେ ଗୀତଟା ଏବେ ଜଷ୍ଟ ଭିଡ଼ିଓ ଆସିବ ଭେରି ଗୁଡ୍ ବହୁତ ବଢିଆ ଯାଉ ଆପଣ ଆଟେଣ୍ଡ କଲେ ବହୁତ ଗର୍ବ ଲାଗୁଛି ଆମ ସାଙ୍ଗରେ ଆଚ୍ଛା ମ୍ୟାଡ଼ାମ୍ ଆସିଗଲେ ମ୍ୟାଡ଼ାମ୍ ବର୍ତ୍ତମାନ ଟିକେ ଗୁନଗୁନ ଏବେ ଆପଣଙ୍କର ଆଲବମ୍ର ଟିକେ ଦିଅ ଗୋଟିଏ ଅଂଶ ଗାଆନ୍ତୁ ମ୍ୟାଡ଼ାମ୍ ଆଭିମାନିନୀ ଆମାଇ ଆହି ନାଚି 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 ଯାଏ ସିଂହରାଇ ଧନୁ ମୋର ଆଭିମାନିନୀ
ଭେରି ଗୁଡ୍ ଭେରି ଗୁଡ୍ ମ୍ୟାଡ଼ାମ୍ ଆପଣ ନାଁଟା ଟିକେ କହିଦିଅନ୍ତୁ ସବୁ ଦର୍ଶକ ମାନଙ୍କ ପାଇଁ ସମାପିକା ମହାପାତ୍ର ଆଉ ଆପଣଙ୍କର ଆଲବମ୍ରୁ ଗୋଟେ ପଦ ଗାଇଲେ ବହୁତ ଖୁସି ହେବେ ଦର୍ଶକ ମାନେ ହଁ ହଁ सारी हरी हरी काही नाही काही नाही सासू मेरी लाई पांजरी भीतर दुनिया जाकर पांजरी भीतर दुनिया जाकर अब तब सब जानी लाई सारी जानी लाई की पुण्या ताकू मेरी लाई सारी हरी हरी काही नाही काही नाही की पुण्या ताकू मेरी लाई एक इतना मैं सांगी है सा जिस लगाने सीरा मुपाई अब आपना आधुनिक गाउचन ना खाली भजन गाउचन अच्छा अच्छा हाँ हाँ वाह धन्यवाद धन्यवाद ଭେଜ୍ କାଇଁ ଭେଜ୍ ଖାଉଛନ୍ତି କାଇଁ ନନ୍ ଭେଜ୍ ଖାଇଲେ କ'ଣ ଅସୁବିଧା ଭଲ ଲାଗେନି ମନ ବୁଝୁଛି ଆଚ୍ଛା ଆଚ୍ଛା ଓକେ ଓକେ ଆପଣ ନାଁଟା କ'ଣ ଯଦି କ'ଣ ଓକେ ନାଇସ୍ ପିଲାମାନେ ହେଲେ ପିଲାମାନେ ବି ଖାଉଛନ୍ତି ଭେଜ୍ ଓ ଟୋଟାଲ୍ ଭେଜ୍ ଭେଜ୍ ଫ୍ୟାମିଲି ଭେଜ୍ ଫ୍ୟାମିଲି କୋବି କଷା ଆପଣ ଦୁଇଟା ଆଇଟମ୍ ଦେଉଛନ୍ତି ଏଇଟା ହଉଛି କୋବି କଷା ଆଉ ଏଇଟା ପୋଟଳ ପୋଟଳ ପନିର ସାଙ୍ଗରେ ଅଛନ୍ତି ଦେବୀ ପ୍ରସନ୍ନ କର ଯିଏ ଷ୍ଟାର ସିଙ୍ଗର ଆଉ ତାଙ୍କୁ ଅନୁରୋଧ କରିବା ଦ୍ୱିପଦ ଗୀତ ଗାଇବା ପାଇଁ ଗାଆନ୍ତୁ हंसिनी मेरी हंसिनी कहाँ उड़ चली मेरे अरमानों के पंख लगा के कहाँ उड़ चली ओ हंसिनी मेरी हंसिनी कहाँ उड़ चली मेरे अरमानों के पंख लगा के कहाँ उड़ चली ल
la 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 la. Thank you. Hello. Hello friends. मैं प्रसन्न मैं आप स्वागत करते मोदी चैनल स्पिरिचुअल आम बर्तमान आज उत्कल सांस्कृतिक समाज द्वारा पिकनिक आिकनिक बर्तमान पिकनिक सरिया बहुत प्रकार एंटरटेनमेंट एंटरटेनमेंट है लास्ट जो डांस बर्तन हाउसिंग चलती हाउसिंग चलती स्पेशल खाया पीवा एत सुंदर होता बहुत बढ़िया होता आ पे जो गेम गुड़ा बहुत नुआ नुआ गेम है लेडीज मानला कपल प्रोग्राम गुटाला कपल प्रोग्राम बहुत बढ़िया है रियली मो भिडियो की आप प्रथम रियली आप एंजय करेंगे बहुत पार्ट पार्ट करके दौर आम टोटाल पांचटा पार्ट करने खाइबा गोटे आ गए गेम खेल गोटे इंट्रोडक्शन गोटे पार्ट करवा आमर परिचय समस्त जहाँ सब कही तार गोटे पार्ट कर पांचटा पार्ट करके छाड़ी सब भिडियो एंजय करेंगे निश्चय जय जगन्नाथ। जय जगन्नाथ।